ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଏଠି ନାନୀ ମେହେନ୍ଦି ଲଗାଉଛନ୍ତି। ପୂର୍ବଦିନ ରାତିରେ ଲଗାଉଥିଲେ। ତାପରଦିନ ସକାଳୁ ଏଠି ମା ଡାଲମା କରୁଛନ୍ତି। ମା ଡାଲମା କରିସାରିବା ପରେ ମୁଁ ଆସିଗଲି ଟିକେ ସମସ୍ତଙ୍କ ପାଇଁ ରୁଟି କରିବି। ସକାଳୁ ସମସ୍ତେ ଟିଫିନରେ ରୁଟି ଡାଲମା ଖାଇବେ। ଆଜି ନାନୀଙ୍କର ହେଉଛି ସଦକ୍ଷା। ତାଙ୍କର ଏଇଟା 9 ମାସ ଚାଲିଛି। ଆମ ଘରକୁ ଗୋଟେ କୁନି ଅତିଥି ଆସିବ। ସବୁଠୁ ସାନ ମୋ ଝିଅ ଥିଲା, ତାପରେ ଏବେ ମୋ ଝିଅ ନାନୀ ହେଇଯିବ, ଗୋଟେ ବଡ଼ ଦିଦି ସେ ହେଇଯିବ। ଆଉ ଏଠି ମୁଁ ସମସ୍ତଙ୍କ ପାଇଁ ରୁଟି ଆଉ ଡାଲମା ଏମିତି କରିଦେଉଛି। ତାପରେ ଆଉ ତ କିଛି କାମ ନାହିଁ ଆଜି। ଆଜି ତ ଖାଇବା ପିଇବା ସବୁ ଭୋଜି ଆମର ହେବ, ଆମର ଲଞ୍ଚ ଟାଇମ୍ରେ ହେବ। ଆଉ ଏଠି ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଲି। ତାପରେ ବାଢ଼ି ଦେଇକି ମୁଁ ଆମର ମୋର ସବା ସାନ ଦିଅରକୁ ଖାଇବା ପାଇଁ ଦେଇକି ପଳେଇ ଆସିଲି। ଏଠି ଆମର ସବୁ ପରିବା କଟା ହେଉଛି। ଏଠି ମୁଁ ଭିଡ଼ିଓ କରିଥିଲି, ମଉସା ଜଣକ ଦେଖିକି ହାଇ କରିଦେଲେ। ଆଉ ତାପରେ ତ ଜାଣିଛନ୍ତି, ବର୍ଷା, ବର୍ଷା ତ ଟୋଟାଲ୍ ଛାଡ଼ୁନି। ଦିନେ ଛାଡ଼ି ଦେଉଛି ତ ତାପରେ 2 ଦିନ 3 ଦିନ ଏମିତି ହେଉଛି। ଆଉ ବର୍ଷା ପାଇଁ ସେ ରାସ୍ତା ଟିକେ ଆମର ସେ ଯେଉଁ ମାନେ ଆଗ ରାସ୍ତାଟା ଟିକେ କାଦୁଅ ହେଇଯାଇଛି। ତାପରେ ଯାହା ହଉ, ଆଜି ଟିକେ ବର୍ଷା କମ୍ ଥିଲା। ଆଉ ଆମର ଉପରେ ପାଲ ବି ଟଙ୍ଗା ହେଇଥିଲା ଲୋକମାନେ ଖାଇବେ ବୋଲି। ତାପରେ ଦେଖନ୍ତୁ, ଏମିତି ଆମର ସଜାସଜି ହେଇଥିଲା। ମାନେ ଆମେ ଯେତିକି କରିପାରିଲୁ ସଜାସଜି, ଆମର ବେଷ୍ଟ ଆମେ ଦେବାକୁ ଆଜି ମାନେ ଇଚ୍ଛା ଥିଲା ତ ଏତିକି ଆମେ ସଜାସଜି କରିଥିଲୁ। କେମିତି ଦେଖା ହେଉଛି ମୋତେ କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ ସଜାସଜିଟା। ଆମେ ଗୋଟେ ଛୋଟିଆ କେକ୍ଟେ ଆଣିଥିଲୁ ସେଲିବ୍ରେସନ୍ ପାଇଁ। ତାପରେ ଆମର ଷ୍ଟାର୍ଟ ହେଇଗଲା cake cutting. Look at those palm trees dance. ଏହା ଭିତରେ ଥାଳି ସଜା ସରିଥିଲା। ଦେଖନ୍ତୁ, ଥାଳିରେ ସବୁ ପ୍ରକାର ମିଠା ଆଉ ଫଳ ସବୁ ରଖାଯାଇଛି। ତାପରେ ଆମ ଗାଁର ମାନେ ଆମ ଭାଇ ଘରିଆ ସବୁ ମାନେ ହିସାବରେ ଯାହା ହେବେ, ଭାଉଜ ହେବେ, ସମସ୍ତେ ଆସିଥିଲେ। ଆସିକି ତାଙ୍କୁ ମାନେ ନାନୀଙ୍କୁ ଆଗେ ଫାଷ୍ଟ ବନ୍ଦାବନ୍ଦି ଷ୍ଟାର୍ଟ କରିକି ତାପରେ ତାଙ୍କୁ ଖୁଆଇଲେ ସମସ୍ତେ। ଏସବୁ ସରିବା ପରେ ଝିଅ ଆଉ ସବୁ ସ୍ତ୍ରୀ ଲୋକ ଆମେ ବସି ପଡ଼ିଲୁ ଗୋଟେ ସେଇଠି, ସେଇ ଯେଉଁ ପାଖରେ ଜାଗା ଥିଲା, ଆମେ ସେଇଠି ବସି ପଡ଼ିଲୁ। ବସି ପଡ଼ିକି ଆମେ ଆମର ଖାଇବା ଷ୍ଟାର୍ଟ କଲୁ। ଖାଇବାରେ ବି ବହୁତ ଆଇଟମ୍ ହେଇଥିଲା। ଆଉ ମୁଁ ମାନେ ଠିକ୍ସେ ଦେଖେଇ ବି ପାରିନି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଆଉ ଏଠି ମୋ ଭଣଜା ସହିତ ଏଠି ସନ୍ଧ୍ୟା ରାତି ହେଇଯାଇଥିଲା। ରାତିରେ ମୋ ଭଣଜା ଖାଲି "ହାଇ ଗାଇଜ୍, ହାଇ ଗାଇଜ୍" ହେଉଛି। ଆଉ ଭିଡ଼ିଓ ଖୋଲିଦେବ ମାନେ ସେ "ହାଇ ଗାଇଜ୍, ହାଇ ଗାଇଜ୍" କରିବ। ରାତିରେ ଏଠି ମୋ ନଣନ୍ଦ, ଦିଅର ଆଉ ଭଣଜା ଭାଣିଜୀ ସବୁ ତାଙ୍କ ଘରକୁ ଗଲେ। ଆଉ ତାପରେ ଏଠି ନାନୀ ଆଉ ଜେଜେମା ଟିକେ କଥା ହେଉଥିଲେ କ'ଣ ମୋବାଇଲ ଦେଖିକି। ଆଉ ଦିନ ସାରାର ଏତେ ସବୁ ବନ୍ଧୁବାନ୍ଧବ ଭିତରେ ନାନୀ ବି ଥକି ଯାଇଥିଲେ। ତା ଏଇଟା ହେଉଛି ତା ପରଦିନ ଭିଡ଼ିଓ। ତ ନାନୀ ଆଜି ପଳେଇ ଯିବେ। ତାଙ୍କ ପାଇଁ ସ୍ପେଶାଲ ଛୁଇଁ ତରକାରୀ, ଗୋଟା ଭଜା ଆଉ ଏଠି ଆମର ଏଠି ତାଳ ପିଠା ହେବ ବୋଲି ଥୁଆ ହେଇଥିଲା। ତାପରେ ଏସବୁ ଖିଆପିଆ କରିକି ଆଉ ଆମର ସାନଭି ଆଉ ନାନୀ ଏଠି ଯାଉଛନ୍ତି। ସାନଭିକୁ ଏଠି ତାଙ୍କ ଜେଜେ ଦେଲେ ପଇସା। ସେ ସାନଭିକୁ ଏଠି ମୁଁ ମାଗୁଥିଲି କି ପଇସାଟା ଦେଇଯା, ଦେଇଯା। ସେ ମନା କରୁଛି, ନା ମୁଁ ଦେବିନି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।